ଚାଷୀଙ୍କୁ ଶୋଷଣ, ମିଲର୍ସକୁ ସୁହାଇବା ଭଳି ନିଷ୍ପତ୍ତି ହାତ ଟେକି ଦେଉଛି ଯୋଗାଣ ବିଭାଗ। ମିଲର୍ସ ଓ ଯୋଗାଣ ବିଭାଗର ମଧୁଚନ୍ଦ୍ରିକା ଅଖା କିଣାରେ ବି ଚାଷୀଙ୍କୁ ଶୋଷଣ। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲାର। ଜିଲ୍ଲାରେ ପରିବହନ ଠିକାଦାର ନିଯୁକ୍ତ ନକରି ମଣ୍ଡିରେ ସିଧାସଳଖ ଧାନ ଦେବାକୁ ଚାଷୀଙ୍କୁ ପ୍ରବର୍ତ୍ତା ଯାଉଛି। ମଣ୍ଡି ନାମରେ କେବଳ କାଗଜପତ୍ର କାରବାର ହେଉଛି। ଏ ବ୍ୟବସ୍ଥାରେ ଚାଷୀ ଅଯଥା ଖର୍ଚ୍ଚାନ୍ତ ହୋଇ ଅଧିକ ହନ୍ତସନ୍ତ ହେଉଥିବା ବେଳେ ମିଲର୍ସଙ୍କ ଫାଇଦା ହେଉଛି। ମିଲର୍ସ ଓ ଯୋଗାଣ ବିଭାଗର ମଧୁଚନ୍ଦ୍ରିକାରେ ଧାନ କିଣା ଅଖା କିଣାରେ ବି ଚାଷୀଙ୍କୁ ଶୋଷଣ ହେଉଛି। ମଣ୍ଡିରେ ଧାନ ବିକିବା ବେଳେ କଟନି ଛଟନି ନାଁରେ ଧାନ କଟାଯାଉଛି। ଅଖା ବାବଦକୁ ପ୍ରାପ୍ୟ ପ୍ରଦାନରେ ମଧ୍ୟ ଚାଷୀଟିଏ ଯୋଗାଣ ବିଭାଗ ଏବଂ ମିଲର୍ଙ୍କ ଷଡ଼ଯନ୍ତ୍ରର ଶିକାର ହେଉଛି। ଖୋଲା ବଜାରରୁ ଚାଷୀ 35 ଟଙ୍କା ଦେଇ ଛୋଟ ଅଖା କିଣୁଥିବା ବେଳେ ଏ ବାବଦକୁ ଚାଷୀଙ୍କୁ ମିଳୁଛି ମାତ୍ର 10 ଟଙ୍କା। ଏ କାରବାରରେ ଗତବର୍ଷ କେନୁଝର ଜିଲ୍ଲାର ଚାଷୀମାନେ ପ୍ରାୟ 8,25,50,000 ଟଙ୍କାର କ୍ଷତି ସହିଛନ୍ତି। ସରକାରୀ ନିୟମ ଅନୁସାରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବା ପରେ ନିଜ ଅଖା ଫେରସ୍ତ ନେଇଯିବେ। ମଣ୍ଡିରୁ ମିଲର ନିଜ ବ୍ୟବସ୍ଥାରେ ଧାନକୁ ନିଜ ଅଖାରେ ଭର୍ତ୍ତି କରି ମିଲ୍କୁ ନେବେ। ଯଦି କେହି ଚାଷୀ ଅଖା ସହିତ ଧାନ ବିକ୍ରି କରିଦିଏ ତେବେ ସମ୍ପୃକ୍ତ ଚାଷୀଙ୍କୁ ଅଖା ପିଛା 10 ଟଙ୍କା ମିଳିବ, କିନ୍ତୁ ବାସ୍ତବରେ ଚାଷୀଙ୍କୁ ଅଖା ଫେରସ୍ତ ଦିଆଯାଉନାହିଁ। ଆଜ୍ଞା, ଚାଷ କରିକିନା ଆମେ ମଣ୍ଡିରେ 2-3 ଦିନ ପଡ଼ି ରହୁଛୁ। ମିଲର ଗାଡ଼ି ପଠାଉନାହାନ୍ତି କି ସେ ନିଜେ ବି ଆସିକି ଦେଖିକିନା ଉପଭୋଗ ଭୋଗ କରୁନାହାନ୍ତି। ଯଦି ଏମିତି ଚାଷୀକୁ ଯେମିତି ଯଦି ହଇରାଣ କରାଯାଏ, ଟୁକୁନ ଦେଇକି ବି ଠିକ୍ ସମୟ ଯଦି ଚାଷୀ ଯଦି ଧାନ ଦେଇ ନପାରେ ତାହେଲେ ପରବର୍ତ୍ତୀ ସମୟରେ ଆମେ ରାଜରାସ୍ତାକୁ ଲେଖିବୁ ବାଧ୍ୟ ହେବୁ। ତେଣୁ ଏଇ ଚାଷୀଙ୍କୁ ଯେଉଁ ପ୍ରକାର ଅସୁବିଧା ଦିଆଯାଉଛି, ଏଇ ଯେଉଁ ବସ୍ତା ରିଟର୍ନ କରୁନାହାନ୍ତି, ଲୋଡ଼ିଂ ଅନଲୋଡ଼ିଂ ତାଙ୍କୁ ପଇସା ମଗାଯାଉଛି, ଇଏ କେତେ ଦୂର ଠିକ୍? ଏ ସରକାର ଚିନ୍ତା କରିବା କଥା। ନାଇଁ, ଚାଷୀମାନଙ୍କ ପାଖରୁ ତ ମିଲର ମାନ ନେବେନି। ଚାଷୀମାନେ ମଣ୍ଡି ପର୍ଯ୍ୟନ୍ତ ଧାନ ନେଇକି ରଖିବାର ଦାୟିତ୍ୱ ହେଉଛି ଚାଷୀର। ମଣ୍ଡିକୁ ଧାନ ଗଲା ପରେ ଧାନ ସେମାନେ ଯେଉଁଟା ସେମାନଙ୍କର ପରିଚୟ କରିଦେଲେ କୋପରେଟିଭ ଡିପାର୍ଟମେଣ୍ଟ ପରିଚୟ କରିଦେଲା ପରେ ଆମ ତରଫରୁ ମିଲର ସେ ଧାନଟାକୁ ଉଠେଇକି ନେବ। ସେଇ ଧାନଟା ବର୍ତ୍ତମାନ ପର୍ଯ୍ୟନ୍ତ ମିଲର ତା'ର ନିଜ ପରିବହନ କରି ନେଉଛି, ଗଭର୍ଣ୍ଣମେଣ୍ଟକୁ କ୍ଲେମ୍ କରିକି ତା'ର ଟ୍ରାନ୍ସପୋର୍ଟିଂ ସେ କ୍ଲେମ୍ କରିକି ନେଉଛି। ସେପଟେ ମଣ୍ଡିରେ ଯନ୍ତ୍ରଣା। ଆନନ୍ଦପୁର ଶୈଳଙ୍ଗ ସମବାୟ ସମିତିର 30ରୁ ଉର୍ଦ୍ଧ୍ୱ ଚାଷୀ ଗତ 27 ତାରିଖରୁ ଧାନ ବିକ୍ରି କରୁଛନ୍ତି। ନିୟମ ଅନୁଯାୟୀ ଧାନ ବିକ୍ରିର 24 ଘଣ୍ଟା ମଧ୍ୟରେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିବା କଥା, ମାତ୍ର ଏହା ଭିତରେ 12 ଦିନ ବିତିଗଲାଣି, କିନ୍ତୁ ଚାଷୀଙ୍କ ପାଖକୁ ଟଙ୍କା ଆସିନି। ବିଭିନ୍ନ ସ୍ଥଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତ ଅଫିସରଙ୍କୁ ଜଣେଇଲୁଣି, ଟ୍ୱିଟର ମାଧ୍ୟମରେ ମନ୍ତ୍ରୀଙ୍କୁ ଜଣେଇଲୁଣି, ବିଭାଗକୁ ଜଣେଇଛୁ, ମାତ୍ର କୌଣସି ସୁବିଧା ହେଉନି। ସୁନ୍ଦରଗଡ଼ରେ ବି ଚାଷୀଙ୍କୁ ଶୋଷଣ। ଟୋକନ ପରେ ବି ଉଠୁନି ଧାନ, ନିମ୍ନମାନର ଧାନ କହି ଧାନ ଫେରାଇ ଦେଉଛି ମିଲର୍ସ, ଫଳରେ ବାଧ୍ୟ ହୋଇ ଚାଷୀମାନେ ଦଲାଲ ହାତକୁ ସୁନାର ଫସଲ ଟେକିବାକୁ ବାଧ୍ୟ ହୋଇଛନ୍ତି। ଏଜେଣ୍ଟ ଜରିଆରେ ମିଲର୍ସ ଧାନର ମାନ ଯାଞ୍ଚ କରୁଥିବା ବେଳେ ଦେଖଣାରେ ସାଜିଛନ୍ତି ଲାମ୍ସ ବିକ୍ରୟ କମିଟିର ସଦସ୍ୟ। ମେସେଜ କଲେ ଯେ ଧାନ ବିକିକା ଯେ ଆସ କହିଥିଲା, ଆଉ ସେମନା ଥିକେ ନି ନେବ, ଆଉ କିରେ ମଣ୍ଡିରେ ଧାନ ବିକ୍ରି ହେବା କହିଥିଲା ମେସେଜ କଲେ। ସେଠାନେ ମୁଇଁ 95 ବସ୍ତା ଧାନ ନେଇଥିଲି, ମିଲର ସେଠାନେ ଚେକିଂ କରଲା, ଆଉ 73 ବସ୍ତା ଧାନ ମୋର ରଖିଲେ, ଆଉ 22 ବସ୍ତା ରିଜେକ୍ଟ କରିଦେଲେ। ଆମେ ସବୁ ମଣ୍ଡିରେ ଟାର୍ଗେଟ ବି ପଠାଇ ଦେଇଛୁ, ଅଲରେଡ଼ି ମିଲର ମାନଙ୍କୁ ଟ୍ୟାଗିଂ ବି ହେଇଛି। ଯେଉଁ ଜାଗାରେ ଟିକେ ଗାଡ଼ିର ଅସୁବିଧା ହେଉଛି କିମ୍ବା ବ୍ୟାଗ୍ସର ଅସୁବିଧା ହେଉଛି, ଆମେ ସେଇ ଇନ୍ଷ୍ଟାଣ୍ଟଲି ରେସ୍ପଣ୍ଡ କରିକି ରିଜଲ୍ଭ କରୁଛୁ। ବିକଜ ଓଭରଅଲ୍ ସବୁ ସିଚୁଏସନ୍ ଦେଖିଲେ ବି ଆମକୁ ଟାଇଟ୍ଲି ଆମର ଚାଲିଛି, ବଟ୍ ଅଦରୱାଇଜ୍ ୱି ଆର୍ ଅନ୍ ଟ୍ରାକ୍। ଆମେ ସବୁ କେସ୍କୁ ଅନ୍ ଟପ୍ରେ ରଖିକି ରିଜଲ୍ଭ କରିବାକୁ 1 by 1 ଯାଉଛୁ। ବାରଙ୍ଗରେ ବି ମଣ୍ଡିର ଅବ୍ୟବସ୍ଥା। ଅଧାରୁ କମ୍ ଧାନ ବିକ୍ରି ପାଇଁ ଚାଷୀଙ୍କ ପାଖକୁ ଆସୁଛି ମେସେଜ। ହରିଅନ୍ତା ପଞ୍ଚାୟତ ଅନ୍ଧଟି ଗାଁର ଚାଷୀଙ୍କ ପାଖକୁ ଆସିଛି ଏଭଳି ମେସେଜ, ଯାହାପରେ ଚାଷୀ ହତାଶ ହୋଇପଡ଼ିଛନ୍ତି। ବାକି ତକ ଧାନ ଚାଷୀ କ'ଣ କରିବେ ବୋଲି ସେମାନେ ଉଠାଇଛନ୍ତି ପ୍ରଶ୍ନ। ଦୁଃଖ ପରିତାପର ବିଷୟ ଯେ ମୋ ଫୋନକୁ ମେସେଜ ଆସିଛି 200 କ୍ୱିଣ୍ଟାଲ ଧାନ ଦେବି, ଏଗୁଡ଼ା କି ଭାଣ୍ଡାମୀ ଚରିତ୍ର ନବୀନ ସରକାର ଚାଲିଛି? ଚାଷୀଙ୍କୁ ହଇରାଣ କଲା, ଆମେ ନୂଆ ପଞ୍ଜୀକରଣ କଲୁ, ତାପରେ ଅପେକ୍ଷା କଲୁ ଆମେ ସରକାର ପାଖରେ ବିକିପାରିବୁ, ଆମେ ହକ୍ ପାଇବୁ, ପଇସା ପାଇବୁ। ଏ ଭାଣ୍ଡାମୀ ନବୀନ ସରକାର ଆମର ଜମି ଧାନ ନେବାର କୌଣସି ବିଧି ବ୍ୟବସ୍ଥା କରୁନି। ମୁଁ ଆଉ 90 କ୍ୱିଣ୍ଟାଲ ଧାନ, 60 କ୍ୱିଣ୍ଟାଲ ଦେଲା ପରେ ଆଉ 90 କ୍ୱିଣ୍ଟାଲ ଧାନ କରିବି କ'ଣ? ମଣ୍ଡି କଷଣ ଦୂର ହେଉନି ଚାଷୀଙ୍କ ମଣ୍ଡି ଯନ୍ତ୍ରଣା। କେତେବେଳେ ମିଲର୍ସ ରାଜ ତ କେତେବେଳେ ଦଲାଲ ରାଜ। ସୁନାର ଫସଲକୁ ଶାଗ ମାଛ ଦରରେ ଟେକି ଦେବାକୁ ବାଧ୍ୟ ହେଉଛି ଚାଷୀ। କେନ୍ଦୁଝରରୁ ମାଷ୍ଟର ସନମ, ଆନନ୍ଦପୁର ସତ୍ୟଜିତ ସାହୁ, ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ସହିତ ଭୁବନେଶ୍ୱରରୁ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।